କୋଶଲି କୁଇନ୍ ହେଉଛନ୍ତି ଈର୍ଷାର ଶିକାର। କୋଶଲି କୁଇନ୍ ମୀରାବାଇ ପାଣିଗ୍ରାହୀଙ୍କୁ ଉପାଧି ପାଇସାରିବା ପରେ ବହୁତ ଜଣ ଈର୍ଷା କରୁଛନ୍ତି, ତାଙ୍କ ନାଁରେ ଏଣୁତେଣୁ ସୋସିଆଲ ମିଡ଼ିଆରେ ଛେଡ଼ୁଛନ୍ତି। ଏହି ଉପାଧି ପଦ ପଦବୀକୁ ନେଇ କୋଶଲି କୁଇନ୍ କହୁଛନ୍ତି, ଏହି ସ୍ୱାଭିମାନ ଦିବସରେ ମୁଁ ପ୍ରତିଜ୍ଞାବଦ୍ଧ ହେଉଛି, ମୁଁ ଆହୁରି ଆଗକୁ ଯିବି, ବହୁତ ପରିଶ୍ରମ କରିବି, ଦିନେ ଜାତୀୟ ସ୍ତରରେ ସମ୍ମାନିତ ହୋଇ ଦେଖାଇବି, ଆଉ ଯେଉଁମାନେ ମୋତେ ଈର୍ଷା କରୁଛନ୍ତି ଦେଖାଇଦେବି। ବରଗଡ଼ ଜିଲ୍ଲା ଗାଇସ୍ଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।